ଶ୍ରୋତାବନ୍ଧୁ, ସମ୍ପର୍କ ଏ ସମ୍ପର୍କ ଯେ କେତେବେଳେ କାହା ସହିତ କେମିତି କେଉଁଠି ଗଢ଼ି ଉଠେ ତାହା କେହି ବି ଜାଣନ୍ତିନି। ହଁ, ସମ୍ପର୍କ ଏକ ଏମିତି ବରଗଛର ଓହଳ ପରି, ଥରେ ଯଦି ଲମ୍ବି ଯାଏ ଆଉ ଛିଣ୍ଡିବାକୁ ଇଚ୍ଛା କରେନି। ସମ୍ପର୍କର ହାତ ଯଦି ଥରେ ଲମ୍ବି ଆସିଛି, ଫେରାଇ ଆଣିବାକୁ କେବେ ଇଚ୍ଛା ବି ହୁଏନି। ତେବେ ସମ୍ପର୍କ କଣ? ନଈ ପଠାର କାଶତଣ୍ଡି ଫୁଲ ନା ସନ୍ଧ୍ୟା ଆସରର ରଜନୀ ଗନ୍ଧାର ମହକ ନା ଇନ୍ଦ୍ରଧନୁର ସାତ ରଙ୍ଗରେ ମାଟିର ହୃଦୟରୁ ଆକାଶ ହୃଦୟକୁ ଛୁଉଁଥିବା ଦିଗ୍ବଳୟ। ସମ୍ପର୍କ କେବଳ ତୋ ମୋ ଭିତରେ ଆବଦ୍ଧ ସୂତା ଖିଅଟେ ପରି ନୁହେଁ, ଏହା ମା ପୁଅର ସମ୍ପର୍କଠୁ ଆରମ୍ଭ କରି ପ୍ରେମିକ ପ୍ରେମିକା ଯାଏ ସମ୍ପର୍କ ଯୋଡ଼ି ଦିଏ ଗୋଟିଏ ମନକୁ ଆଉ ଗୋଟିଏ ମନ ସହିତ, ଗୋଟିଏ ହୃଦୟକୁ ଆଉ ଗୋଟିଏ ହୃଦୟ ସହିତ, ଆଉ ଗୋଟିଏ ଇଚ୍ଛାରୁ ଆଉ ଗୋଟିଏ ଇଚ୍ଛା ସହିତ। ପୁଣି ଏହି ସମ୍ପର୍କ ପଢ଼େଇ ଦିଏ ଜୀବନର ବର୍ଣ୍ଣବୋଧକୁ, ସମ୍ପର୍କ ପୁଣି ଯୋଡ଼ି ଦିଏ ଜୀବନର ବର୍ଣ୍ଣମାଳାକୁ। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ନା ଏହି ସମ୍ପର୍କକୁ ନେଇ ଆଜିର ଯୁବବାଣୀରେ ଶୁଣିବା ଏକ ନାଟକ, ଯାହାର ନାଁ ରହିଛି ଅନନ୍ୟା। ଏହାକୁ ରଚନା କରିଛନ୍ତି ମଞ୍ଜୁବାଳା ମିଶ୍ର, ସମ୍ପାଦନା ସାଲିଗ୍ରାମ ପାତ୍ର ଏବଂ ପ୍ରଯୋଜନା ଲକ୍ଷ୍ମଣ ଫାଲିଆ। ନାଟକଟିର ବିଭିନ୍ନ ଚରିତ୍ରରେ ଅଛନ୍ତି ସାଲିଗ୍ରାମ ପାତ୍ର, ଭାସ୍କର ଚନ୍ଦ୍ର ମିଶ୍ର, ନାରାୟଣ ସାହୁ, ତୁଷାର ସାମନ୍ତ, ହିମାଂଶୁ ମହାନ୍ତ, ନିରୁପମା ରଣା, ସ୍ମିତା ମିଶ୍ର ଏବଂ ଅନୁସୟା ସାହୁ। ଆରେ ଅନନ୍ୟା, ତମେ କେତେବେଳେ ଆସିଲଣି? ଅଫିସରେ ଟିକେ କାମ ଥିଲା ତ, ସେଇଥିପାଇଁ ଶୀଘ୍ର ଚାଲି ଆସିଲି। ଖାଲି କାମ ଆଉ କାମ, ଏ ଅଫିସ ଫାଇଲ ଭିତରେ ରହି ରହି ମଣିଷ ବି ଫାଇଲ ହୋଇଗଲାଣି। ମାନସ, ଆଜି ତମର କ'ଣ ହେଇଛି, ଏତେ ବିବ୍ରତ ଜଣାପଡ଼ୁଛ? ଜୀବନଟା ଏମିତି ଯେ ଯେଉଁଠୁ ଆରମ୍ଭ ହୋଇଛି ସେଇଠିକୁ ଫେରିଯିବାକୁ ଇଚ୍ଛା ଥିଲେ ବି ଫେରି ହେଉନି, ନିଜ ପାଇଁ ନହେଲା ନାହିଁ, କାହା ପାଇଁ ସ୍ୱପ୍ନ ଦେଖିବାକୁ ଇଚ୍ଛା ଥିଲେ ବି ଦେଖି ହେଉନି। ଆରେ ଆରେ, ଏତେ ଇମୋସନାଲ, ଆସୁ ଆସୁ ରାସ୍ତାରେ କ'ଣ ହଜେଇ ଦେଇଛ କି? ନା ଥାଉ, ସେ କିଛି ନୁହେଁ। ମାନସ, ମତେ କହିବନି? ତୁମକୁ ନ କହି କ'ଣ ଉପାୟ ଅଛି? ଆଚ୍ଛା ଅନନ୍ୟା, ମଣିଷ ସ୍ୱପ୍ନ ଦେଖେ କାହିଁକି? କାରଣ ସ୍ୱପ୍ନ ହିଁ ମଣିଷକୁ ଆଗକୁ ନେଇଯାଏ, ଆଉ ଯେତେବେଳେ ସେ ଜାଣେ ସ୍ୱପ୍ନଟା ସତ ହେବନି ସେତେବେଳେ ସେ ପୁଣି ଆଶା କରେ କାହିଁକି? ଆଶା ତ ବଞ୍ଚିବାର ଗୋଟିଏ ମାଧ୍ୟମ, ସେ ଦୁଃଖ ଆଣିଲେ ବି ଭଲ ଲାଗେ ଆଉ ସୁଖ ଆଣିଲେ ବି ଭଲ ଲାଗେ। ସୁଖ ଆଣିଲେ ତ ଭଲ ଲାଗିବ ନିଶ୍ଚୟ, କିନ୍ତୁ ଦୁଃଖ ଆଣିଲେ? ଦୁଃଖ ତ ମନର ଗୋଟିଏ ରଙ୍ଗ, ଜୀବନରେ ସେ ରଙ୍ଗ ନ ଲାଗିଲେ ମନ ସୁନ୍ଦର ଦିଶେ ନା। ଆଚ୍ଛା ମାନସ, କହିଲ ଆକାଶର ଖବର କ'ଣ? ଘରେ ମାଉସୀଙ୍କ ଦେହ ଭଲ ଅଛି ତ? ଆକାଶ, ସେ ତ ଏବେ ହଷ୍ଟେଲରେ, ଆଉ ମାଆଙ୍କ କଥା କ'ଣ କହିବି, ଡକ୍ଟର କହୁଛନ୍ତି ଅପରେସନ୍ ନକଲେ ସେ ଆଉ ଭଲ ହେବେନି। ତାହେଲେ ତମେ ଆଉ ଡେରି କରୁଛ କାହିଁକି? ତମେ ତ ଜାଣ ଅନନ୍ୟା, ମୋର ଯେତିକି ସମ୍ବଳ ଅଛି ସବୁକିଛି ସରିଗଲାଣି, ଏବେ କ'ଣ କରିବି କିଛି ବି ଜାଣିପାରୁନି। ମାନସ, ତମେ ଟଙ୍କା କଥା ଚିନ୍ତା କରୁଛ ନା? ମୁଁ ଅଛି ନା, ତୁମ ମା କ'ଣ ମୋ ମା ନୁହନ୍ତି? ତୁମଠୁ ଆଉ କେତେ ଟଙ୍କା ନେବି ଅନନ୍ୟା, ଯେତିକି ଦେଇଛ ତାକୁ ତ ଏ ଜନ୍ମରେ ଶୁଝିପାରିବି କି ନାହିଁ ସନ୍ଦେହ। ବୁଝିଲ ମାନସ, ବିଶ୍ୱାସ ଭଲ ପାଇବା ଏମିତି ଗୋଟିଏ ଗୋଟିଏ ଶବ୍ଦ, ସେମାନେ ଯେଉଁଠି ବି ରୁହନ୍ତୁ ନା କାହିଁକି ସେଠାରେ ଧାର ଉଧାର କି ଲାଭ କ୍ଷତିର ହିସାବ ରହେନି। ତମେ ଚିନ୍ତା କରନି ମାନସ, ମାଉସୀଙ୍କ ଅପରେସନ୍ ହେବ ଆଉ ଦେଖିବ ସେ ସମ୍ପୂର୍ଣ୍ଣ ସୁସ୍ଥ ବି ହେବେ। ହଁ ମାନସ, ତମେ କାମ କରୁଥାଅ, ମୁଁ ଏଇ ଫାଇଲଟା ନେଇ ମ୍ୟାନେଜରଙ୍କ ପାଖରୁ ଆସୁଛି। ସତରେ ଅନନ୍ୟା, ତମ ପରି ସାଙ୍ଗଟେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ଜୀବନଟା ଗୋଟିଏ କବିତା ହୁଏ ନା, ସେ କବିତାର ମୁଖବାନ୍ଧ ହେଉଛ ତୁମେ। ଆଚ୍ଛା ବିଜୟବାବୁ, କାଲି ଯେଉଁ ଡକ୍ୟୁମେଣ୍ଟସ୍ ମୁଁ ଫ୍ୟାକ୍ସ କରିବା ପାଇଁ କହିଥିଲି। ହଁ ସାର୍, କାଲି ସାଙ୍ଗେ ସାଙ୍ଗେ ସେସବୁ ମୁଁ ଫ୍ୟାକ୍ସ କରିଦେଇଛି, ତା ଛଡ଼ା କାଲି ଦିଲ୍ଲୀରୁ ଆଉ କିଛି ଫ୍ୟାକ୍ସ ବି ଆସିଛି। ମେ ଆଇ କମ୍ ଇନ୍ ସାର୍? ଆରେ ଅନନ୍ୟା, ଆସ ଆସ ଭିତରକୁ ଆସ, ପ୍ଲିଜ୍ ଟେକ୍ ୟର୍ ସିଟ୍। ଥ୍ୟାଙ୍କ ୟୁ ସାର୍। ସାର୍, ଆପଣଙ୍କ କହିବା ଅନୁସାରେ ମୁଁ ସମସ୍ତ ଡକ୍ୟୁମେଣ୍ଟ ତିଆରି କରିଦେଇଛି, ପ୍ଲିଜ୍ ଟିକେ ଚେକ୍ କରି ନିଅନ୍ତୁ। ତମ ଉପରେ ମୋର ଭରସା ଅଛି ଅନନ୍ୟା, ନିଶ୍ଚୟ ଠିକ୍ ଥିବ। ତଥାପି ସାର୍। ଆଚ୍ଛା ଠିକ୍ ଅଛି। ହଁ ବିଜୟବାବୁ, ଆପଣ ଅନନ୍ୟା ଦେବୀଙ୍କ ଫାଇଲ୍ ଚେକ୍ କରିଦିଅନ୍ତୁ, ମୁଁ ଟିକେ ବାହାରୁ ଆସୁଛି। ଓକେ? ୟେସ୍ ସାର୍। କିଛି ଭୁଲ ଅଛି କି ସାର୍? ଭୁଲ ପୁଣି ତମର ହେବ? ସବୁ ଭୁଲ ତ ମୋର। ସେଦିନ ଯଦି ବାପାଙ୍କର ଅବାଧ୍ୟ ହୋଇ ତମକୁ ମୁଁ ଗ୍ରହଣ କରିନେଇଥାନ୍ତି, ହୁଏତ ଆଜି ମୁଁ ତୁମର ଉପର ଅଫିସର ହୋଇନଥାନ୍ତି, କିମ୍ବା ତମ ଫାଇଲ୍ ଚେକ୍ କରିବା ପାଇଁ ମୋତେ ପଡ଼ୁନଥାନ୍ତା। ଦେଖନ୍ତୁ ସାର୍, ମଣିଷ ମାତ୍ରେ ହିଁ ତ ଭୁଲ ଥାଏ, ତାପରେ
ସବୁ ଭୁଲ ଭିତରେ ହିଁ ତ ଠିକ୍ଟା ଥାଏ ନା। ଆପଣ ଯଦି ମୋ ଭୁଲଟା ମୋତେ କହିବେନି, ମୁଁ ଭୁଲଟା ଜାଣିବି କେମିତି? ଏଇ ଭୁଲ ଠିକ୍ର ହିସାବ କରୁ କରୁ ଜୀବନର ମୋଡ଼ କେତେବେଳେ କେଉଁଆଡ଼େ ଚାଲିଯାଏ ସେ କଥା ମୁଁ ବି କହିପାରିବିନି, କେହି ବି କହିପାରିବେନି। ସତରେ ଏମିତି କିଛି କଥା ଅଛି ଯାହା କହିବାକୁ ଇଚ୍ଛା ଥିଲେ ବି କହିହୁଏନି? ଯେମିତି ଓଠ ପାଖରୁ କିଛି ଶବ୍ଦ ଆସି ପୁଣି ଫେରିଯାଏ ହୃଦୟର କେଉଁ ଏକ ନିପୃତ କୋଣକୁ, ଯେଉଁଠି ଖାଲି ଥାଏ କେବଳ ଅନୁଭବରୁ ବି ଆଶାଠିଏ, ସେଇଠି ପୁଣି ଜନ୍ମ ନିଏ ଭରସା ରଖୁଥିବା ବିଶ୍ୱାସର ଆଗାମୀ ସତ୍ତାଟିଏ। ସେହି ବିଶ୍ୱାସ ତ ପ୍ରତ୍ୟେକ ମଣିଷ ପାଇଁ ବଞ୍ଚିବାର ଆଶା ଆଉ ଭରସା। ଆଉ ଯେତେବେଳେ ସେହି ବିଶ୍ୱାସକୁ କେହି ଅବିଶ୍ୱାସର ମଞ୍ଜି ବୁଣିବାକୁ ଚେଷ୍ଟା କରେ ସେତେବେଳେ ସେ ବଞ୍ଚିଥାଏ ସିନା, ମାତ୍ର ସେ ବଞ୍ଚିବା ମରିବା ସହିତ ସମାନ ହୋଇଯାଏ। ପ୍ଲିଜ୍ ପ୍ଲିଜ୍ ଅନନ୍ୟା, ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତୁମ ପ୍ରତି ଅନ୍ୟାୟ କରିନି। ମୁଁ ପ୍ଲିଜ୍ ସାର୍ ସେଇଠି ଥାଉ, ଡକ୍ୟୁମେଣ୍ଟ ସବୁ ଦେଖିସାରିଲେ? ହଁ ସବୁ ଠିକ୍ ଅଛି। ବିଜୟ ବାବୁ ସବୁ ଡକ୍ୟୁମେଣ୍ଟ ଚେକ୍ କରିନେଲେ? ହଁ ସାର୍। ଏନି ପ୍ରୋବ୍ଲେମ୍? ନୋ ସାର୍, ସବୁକିଛି ଠିକ୍ ଅଛି। ଥ୍ୟାଙ୍କ ୟୁ ଅନନ୍ୟା, ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ। ଯା, ନେକ୍ସଟ ଡକ୍ୟୁମେଣ୍ଟ ପ୍ରିପେୟାର କର। ଥ୍ୟାଙ୍କ ୟୁ ସାର୍। ହ୍ୟାଲୋ ରିକି। ହାଇ। ଆରେ କ'ଣ ତ ଦେଖୁଛ? ଦେଖୁଛି ଏ ସମୁଦ୍ରଟା ଯେତେ ଅଶାନ୍ତ ହେଉନା କାହିଁକି ତା ଭିତରଟା କିନ୍ତୁ ଖୁବ୍ ଶାନ୍ତ। ଆରେ ବାବା, ତମେ ତ ପୁରା ଦାର୍ଶନିକ ପାଲଟିଗଲଣି, ଏ ଅଶାନ୍ତ ଭିତରେ ଶାନ୍ତ ଇଏ ପୁଣି କ'ଣ? ମାନସ, ତମେ କିଛି ବି ବୁଝନି। ତମେ ଯଦି ପଚାରିବ ଏ ଫୁଲଟା କାହିଁକି ଏତେ ସୁନ୍ଦର, ଏ ଶାମୁକା ଭିତରେ ଥିବା ମୁକ୍ତାଟା କାହିଁକି ଏତେ ଉଜ୍ଜଳ, ମୁଁ ତମକୁ କେମିତି ବୁଝେଇବି କହିଲୁ? ଯଦି ତମେ ପାରିବନି ଠିକ୍ ଅଛି, ମୋର ବି ବୁଝିବା ଦରକାର ନାହିଁ। କାହିଁକି ମାନସ, କ'ଣ ପାଇଁ ବୁଝିବନି? ତମକୁ କେମିତି ଆଉ ବୁଝେଇବି କହିଲ? କେବେ କେଉଁ ଦିନ ତମ କଥା ମୁଁ ବୁଝିନି କହିଲ? ଯେତେବେଳେ ବି ମୋ ପାଖକୁ ଆସୁଛ କେତେବେଳେ ବି ଖୁସି ରହୁନ, ଆଉ ଅଫିସରେ ଅଫିସରେ ତ ଅନନ୍ୟା ସହିତ ବେଶ ଖୁସିରେ ରହୁଛ। କ'ଣ ତମେ କହୁଛ ରିଙ୍କି? ମୁଁ କ'ଣ ଭୁଲ କହିଲି? ଅଫିସରେ ସବୁ ଷ୍ଟାଫ ତ ସେଇଆ କହୁଛନ୍ତି। ରିଙ୍କି, ଶେଷରେ ତମେ ବି କ'ଣ କହୁଛନ୍ତି ସେମାନେ? ଏଇଆ ନା, ଆମେ ଦୁଇ ଜଣ ଏକା ସହିତ କାମ କରୁଛୁ, ଆମେ ପରସ୍ପରର ହାନି ଲାଭ ସୁଖ ଦୁଃଖରେ ସମଭାଗୀ ହେଉଛୁ। ଦେଖ ମାନସ, ମୁଁ ଏତେ କଥା କହିପାରିବିନି, କିନ୍ତୁ ମୋତେ କାହିଁକି କିଛି ବି ଭଲ ଲାଗୁନି। କାହିଁକି କାହିଁକି ରିଙ୍କି? ଚନ୍ଦ୍ରରେ ବି କଳଙ୍କ ଅଛି, କିନ୍ତୁ ମୁଁ ଚାହେଁନି ମୋ ମାନସ ଦେହରେ ଲେଶ ମାତ୍ର କଳଙ୍କ ଦେଖିବାକୁ, ଆଉ ତମେ ସେ କଳଙ୍କିନୀ ସହିତ ଥାଉ। ତମେ ତାକୁ କଳଙ୍କିନୀ ଆଖ୍ୟା ଦେଇ ଠିକ୍ କରୁନ ରିଙ୍କି, ତୁମେ ଜାଣିନ ଅନନ୍ୟା ମୋ ପାଇଁ କ'ଣ। ସେ କେବଳ ମୋର ସାଙ୍ଗ ନୁହେଁ, ମୋ ପାଇଁ ତ ସେ ଦେବୀଟିଏ, ମୋ ବଡ଼ ଭଉଣୀଟିଏ। ମାନସ, ଦୁନିଆର ସବୁ ଦୁଃଖ ସବୁ କଷ୍ଟକୁ ସେ ନିଜ ଭିତରେ ଚାପି ରଖି ଅନ୍ୟକୁ ସାହାରା ଦେଉଛି, ସେଇଟା କ'ଣ ତାର ଭୁଲ? କ'ଣ କହୁଛ ତମେ? ହଁ ରିଙ୍କି, ଶୁଣିବ ଶୁଣିବ ତମେ ତାର ପ୍ରଥମ ଭୁଲ କ'ଣ? ସେଦିନ ମୋ ଭଉଣୀର ବାହାଘର ଚାଲିଥାଏ, ରୁହନ୍ତୁ ରୁହନ୍ତୁ ପୁଅଇତା ରୁହନ୍ତୁ। ହୋଇଓ ସମୁଦ୍ରଣୀ, ହଁ ନିର୍ବନ୍ଧ ଦିନ ପରା କଥା ହେଇଥିଲା, ହାତ ଗଣ୍ଠି ପଡ଼ିବା ପୂର୍ବରୁ ଯେମିତି ହଉ ଲକ୍ଷେ ଟଙ୍କା ଆଉ ସେ ମୋଟରସାଇକେଲ ଚାବି ମୋତେ ଦେବା ପାଇଁ, ସବୁ କ'ଣ ଭୁଲିଗଲ କି? ହଁ ବହୁତ ଚେଷ୍ଟା କଲି ସମୁଦ୍ର, କିନ୍ତୁ ପାରିଲିନି। ମଉସା, ଆଉ 15 ଦିନ ସମୟ ଦିଅନ୍ତୁ ମଉସା, ଯେମିତି ବି ହଉ ଆପଣଙ୍କ ଟଙ୍କା ଆଉ ଗାଡ଼ି ମୁଁ ଦେଇ ଆସିବି। 15 ଦିନ? ନା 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 ନା, ହେଇପାରିବନି ହେଇପାରିବନି, ଜମା ହେଇପାରିବନି। ଆଜି ଏଇଠି ନଗଦ ଦବ ତ ହବ, ନହେଲେ ତମ ଝିଅ ରହିଲା ଆଉ ଆମେ ଚାଲିଲୁ। ଏ ପିଲେ ଉଠ। ମଉସା, ମୁଁ ତମ ଗୋଡ଼ ଧରୁଛି ମଉସା, ଦୟାକରି। ଆରେ ମାନସ, କ'ଣ ହେଇଛି? ନାଇଁ ଅନନ୍ୟା, ସେ କିଛି ନୁହେଁ। ଆରେ ତମ ଆଖିରେ ଲୁହ, ଆଉ ତମ ଲୁହ ସ୍ପଷ୍ଟ କହୁଛି କିଛି ଗୋଟେ ଅସୁବିଧା ହେଇଛି। କୁହ ମାନସ, ଏଇ ଅନନ୍ୟାକୁ ଯଦି ତୁମେ ପ୍ରକୃତରେ ତୁମର ସାଙ୍ଗ ବୋଲି ଭାବୁଥାଅ, କ'ଣ ହେଇଛି ମୋତେ ନିଶ୍ଚୟ କହିବ, ପ୍ଲିଜ୍ କୁହ ନା ମୋତେ। ଜାଣିଲେ ବି ତୁ କ'ଣ କରିପାରିବୁ ରେ ମା? କୁହନ୍ତୁ ମାଉସୀ, କ'ଣ ହେଇଛି ମୋତେ ଟିକେ କୁହନ୍ତୁ। ନିର୍ବନ୍ଧ ଦିନ କଥା ହେଇଥିଲୁ ହାତ ଗଣ୍ଠି ପଡ଼ିବା ପୂର୍ବରୁ ଲକ୍ଷେ ଟଙ୍କା ଆଉ ଗାଡ଼ିର ଚାବି ଦେବା ପାଇଁ, କିନ୍ତୁ ଯୋଗାଡ଼ ହେଇପାରିଲାନି, ଏଇଆ ନା? ହଁ ଅନନ୍ୟା, ଏତେ ଗୁଡ଼ିଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି। ଠିକ୍ ଅଛି, ତମେ ମୋ ସହିତ ଆସ, ମୁଁ ଟଙ୍କା ଦେବି। କିନ୍ତୁ ବିକାଶ ବାବୁ, ଆପଣ ଏଜୁକେଟେଡ୍ ହୋଇବି ଭିକାରୀଙ୍କ ପରି ଭିକ ମାଗିବାକୁ ଆପଣଙ୍କୁ ଲାଜ ଲାଗୁନି? ମୁଁ ଚାହିଁଲେ ଏବେ ଆପଣଙ୍କୁ ପୋଲିସରେ ଦେଇପାରନ୍ତି, କିନ୍ତୁ ନା, କାରଣ ମୁଁ ଚାହୁଁନି ଏ ବାହାଘରରେ କୌଣସି ଅପ୍ରୀତିକର ଘଟଣା ଘଟୁ। ନିଅନ୍ତୁ ମଉସା, ଏଥିରେ ଆପଣଙ୍କ ଦାବି ମୁତାବକ ଲକ୍ଷେ ଟଙ୍କା ଅଛି, ଭଲ ଭାବରେ ଗଣି ନିଅନ୍ତୁ।
ଆଉ ଇଏ ହେଉଛି ଆଉ 50,000 ଟଙ୍କା ଗାଡ଼ି ପଇସା। ବିକାଶକୁ କହିବେ ତାଙ୍କ ମନ ମୁତାବକ ଗାଡ଼ିଟିଏ କିଣିନେବେ। ଅନନ୍ୟା, ମୁଁ ଜାଣିଥିଲି ମାନସ, ଏମିତି ଗୋଟିଏ ଅପ୍ରୀତିକର ଘଟଣା ଘଟିବ ଏହାର ଆଭାସ ମୁଁ ପାଇସାରିଥିଲି, ସେଇଥିପାଇଁ ତୁମ ଅଜାଣତରେ ମୁଁ ନିଜକୁ ପ୍ରସ୍ତୁତ କରି ଆସିଥିଲି। ଅନନ୍ୟା ଆସ ମାନସ, ସେପଟେ ବହୁତ କାମ ଅଛି। ମାନସ। ହଁ ରେଙ୍କି, ଏଇ ଥିଲା ତାଙ୍କ ପ୍ରଥମ ଭୁଲ, ଆଉ ଦ୍ୱିତୀୟ ଭୁଲ କ'ଣ କରିଛନ୍ତି ଜାଣିବାକୁ ଚାହିଁବନି? ଆରେ ମାନସ, କ'ଣ ହେଇଛି ତମର? ତମେ ଭାରି ବିବ୍ରତ ଜଣାପଡ଼ୁଛ। ଆରେ ତମେ କାନ୍ଦୁଛ। ହଁ ଅନନ୍ୟା, ଗତକାଲି ରାତିରେ ମୋ ସାନ ଭାଇ ଆକାଶର ପେଟ ହଠାତ୍ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇଗଲୁ। ଆଉ ତାପରେ ମେଡ଼ିକାଲରେ ଡାକ୍ତର ତାକୁ ଚେକଅପ୍ କରି କହିଲେ। କ'ଣ କହିଲେ? ତାର ଗୋଟେ କିଡ଼ନୀ ନଷ୍ଟ ହୋଇସାରିଛି, ଆଉ ଏବେ ଅନ୍ୟଟି ଆଫେକ୍ଟେଡ। ତାମାନେ ଖୁବ୍ ଶୀଘ୍ର ଆମକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡ଼ିବ ନା? କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଯେ ଅନେକ ଟଙ୍କା ଦରକାର। ମାନସ, ତମେ ଗୋଟେ କାମ କରିବ। କ'ଣ କହୁନାହାନ୍ତି? ତମେ ଆଜି ହିଁ ବାହାରି ପଡ଼, ଆକାଶକୁ ନେଇ ଆମେ ବାଙ୍ଗାଲୋର ଯିବା। ବିଳମ୍ବ କଲେ ହୁଏତ ଆମ ପାଇଁ ବିପଦ ହୋଇପାରେ। କିନ୍ତୁ ଅନନ୍ୟା। ଚିନ୍ତା କରନି ମାନସ, ଆମ ସହିତ ଭଗବାନ ଅଛନ୍ତି। ମୁଁ ଟଙ୍କା ଯୋଗାଡ଼ କରୁଛି, ତମେ ଶୀଘ୍ର ଯିବାର ବ୍ୟବସ୍ଥା କର। ବେଙ୍ଗାଲୋରରେ ଆକାଶର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ ହେଲା, ସେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚିଗଲା। ହେଲେ କିଡ଼ନୀ କୋଉଠୁ ଆସିଲା? ଯେତେ ପଚାରିଲେ ବି ସେ କଥାକୁ ଏଡ଼ି ଦେଇ ଯାଉଥିଲା। ଆଉ କାଲି ଜାଣିବାକୁ ପାଇଲି ସେ କିଡ଼ନୀ ଥିଲା ତା ନିଜର, ଅନନ୍ୟାର। ଏ ତୁମେ କ'ଣ କହୁଛ ମାନସ? ଏହା ଥିଲା ତାର ଦ୍ୱିତୀୟ ଭୁଲ। ମୋତେ କ୍ଷମା କରିଦିଅ ମାନସ, ମୁଁ ନ ଜାଣି ନ ଶୁଣି ତମକୁ ଭୁଲ ବୁଝିଥିଲି, ଅନନ୍ୟାକୁ ଏତେ କଥା କହିଗଲି। ଖାଲି ସେତିକି ନୁହେଁ ରିଙ୍କି, ଏବେ ବୋଉର ଅପରେସନ ଖର୍ଚ୍ଚ। ଥାଉ ମାନସ ଥାଉ, ମୋର ଭୁଲ ହେଇଯାଇଛି। ସତରେ ଅନ୍ୟକୁ ଭୁଲ ବୁଝିବା ଖୁବ୍ ସହଜ ନୁହେଁ। କିନ୍ତୁ ମାନସ, ଅନନ୍ୟର ଆଉ କିଏ ଅଛନ୍ତି? ଏ ଦୁନିଆରେ ତାର କେହି ବି ନାହାନ୍ତି, ସେଇଥିପାଇଁ ତ ସବୁ ମଣିଷଙ୍କୁ ସେ ଭଲ ପାଏ, ଆଉ ଭଲ ପାଇବା ଭିତରେ ହିଁ ସେ ବଞ୍ଚିଥାଏ। ମାନସ, ମୁଁ ଅନନ୍ୟ ପାଖକୁ ଯିବି, ତାଙ୍କୁ ଦେଖା କରିବି, ତାଙ୍କ ଗୋଡ଼ ଧରି ଭୁଲ ମାଗିନେବି। ସେ କିନ୍ତୁ ତୁମ ଉପରେ ରାଗିନି ରିଙ୍କି, ସେ ତ ବିରାଟ ସାଗର ମମତାର, ସୁଗନ୍ଧିତ ଫୁଲ ବିଶ୍ୱାସର, ଅସୀମ ଆକାଶ କଳ୍ପନାର, ପୁଣି ସୁନେଲି ସୂର୍ଯ୍ୟ ଆଗାମୀ ସକାଳର। ତଥାପି ମୁଁ ତାଙ୍କ ପାଖକୁ ଯିବି ମାନସ। ଠିକ୍ ଅଛି, ତୁମ ଇଚ୍ଛା। ସତରେ ତୁମେ ମୋ ଉପରେ ରାଗିଛ ଅନନ୍ୟା, ମୋ ଭୁଲ ପାଇଁ ତୁମେ ମୋତେ କ୍ଷମା କରିବନି? ମୁଁ ଏବେ ବି ତମ ଆସିବା ବାଟକୁ ଅପେକ୍ଷା କରିଛି ଅନନ୍ୟା, ଏବେ ବି ତମକୁ ଆଗ ଭଳି ମୁଁ ଭଲ ପାଉଛି। କ'ଣ କିଛି କାମ ଥିଲା? ସେଦିନ ଯୋଉ ପ୍ରୋଜେକ୍ଟ କଥା କହୁଥିଲେ, ସେ କଥା ମୁଁ କ୍ଲିୟର ହେବାକୁ ଚାହୁଁଛି, କାରଣ ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ ମୁଁ ଭଲ ଭାବରେ ପ୍ରିପାରେସନ କରିପାରିବି। ଠିକ୍ ଅଛି, ଏଇ ଫାଇଲଟା ନିଅ, ଏ ଫାଇଲ ଭିତରେ ସବୁ କିଛି ଅଛି, ଦେଖି ନିଅ। ସାର୍, ଏ ଫଟୋ ତ ଅନନ୍ୟର ଫଟୋ। ହଁ ଦିଅ ଦିଅ, ସେଇଟା ଭୁଲରେ ସେଠି ରହିଯାଇଛି ସାର୍। କ'ଣ କରିବି, ଅନ୍ୟ ମନରେ ଦୁଃଖ ଦେଇ ସାରିବା ପରେ ନିଜ ଆଖରୁ ବହୁଥିବା ଲୁହକୁ ପିଇବାକୁ ଚେଷ୍ଟା କରିବା ଛଡ଼ା ଆଉ ବା ମୋ ପାଖରେ କ'ଣ ଅଛି? ସାର୍, ଆପଣ ଏତେ ଇମୋସନାଲ। ଲିଭ୍ ଦ୍ୟାଟ, ତମେ ଫାଇଲ ଦେଖ। ନୋ ସାର୍, ଆପଣ ଯାହା କହିବାକୁ ଚାହୁଁଥିଲେ ପ୍ଲିଜ୍ କୁହନ୍ତୁ। ନା ଥାଉ ସାର୍, ଏ ରିଙ୍କିକୁ ନ କହିଲେ ନାହିଁ, କିନ୍ତୁ ଗୋଟେ ସାନ ଭଉଣୀ ଭାବି ପ୍ଲିଜ୍ କୁହନ୍ତୁ ସାର୍, କାରଣ ଅଫିସରେ ଷ୍ଟାଫ୍ମାନଙ୍କ ଠାରୁ ମାନସ ଆଉ ଅନନ୍ୟର କଥା ଶୁଣି ମୁଁ ବି ଦିନେ ଅନନ୍ୟକୁ ଭୁଲ ବୁଝିଥିଲି। ଆରେ ନା ନା, ମୁଁ ଯେଉଁ ଭୁଲ କରିଛି ତମେ ବି ସେ ଭୁଲ କର ନା, ମାନସକୁ ତୁମେ ଭୁଲ ବୁଝ ନା। ସାର୍, ଆପଣ ଭୁଲ କରିଛନ୍ତି। ହଁ ରିଙ୍କି, ଅନନ୍ୟାକୁ ମୁଁ କଥା ଦେଇ ମୋ କଥା ମୁଁ ରଖିପାରିଲିନି, ମୁଁ ମୋ ଅସହାୟତା କଥା ତାକୁ କହିବି ପାରିନି, ହେଲେ ମୁଁ ତାକୁ ବହୁତ ଭଲ ପାଏ ରିଙ୍କି। ସାର୍, ସାଗରର ଗଭୀରତା ଠାରୁ ବି ବେଶୀ ଗଭୀର ଅଛି ଆଜି ବି ମୋର ସେଇ ଭଲ ପାଇବା। ହେଲେ ଆକାଶର ତାରା ଆଉ ଜହ୍ନର ଯୋଜନା ଭିତରକୁ ଭୁଲ ବୁଝାମଣା ଯେଉଁଦିନ ଏକ ଅବାଞ୍ଛିତ ଅତିଥି ଭାବରେ ବସି ଆସିଲା, ସେଇଦିନଠୁ ସବୁ ଖୁସିକୁ ସେ ଚୋରାଇ ନେଇ ଚାଲିଗଲା। ଅନନ୍ୟକୁ କହିଦେଉ ନାହାନ୍ତି ଭୁଲ ବୁଝାମଣାର କାରଣ? କହିବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ସବୁ ଇଚ୍ଛା କ'ଣ ପୂର୍ଣ୍ଣତା ପାଆନ୍ତି? ସାର୍, ମୁଁ ଆଜି ଅନନ୍ୟକୁ ଦେଖା କରିବି, ଆପଣଙ୍କ କଥା କିଛି କହିବି। ନା ରିକି, ତମେ ଜାଣିନ ଅନନ୍ୟା ଖୁବ୍ ସ୍ୱାଭିମାନୀ,
ହଁ ଛାଡ଼ ସେ କଥା, ଏ ଫାଇଲ୍ଟା ତମ ସାଙ୍ଗରେ ତମେ ନେଇଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ଠିକ୍ ଅଛି ସାର୍, ମୁଁ ଆସୁଛି। ହ୍ୟାଲୋ, ୟେସ୍ ମାନସ ସ୍ପିକିଂ। ଓ ରିଙ୍କି, ହ୍ୱାଟ୍ ଆକ୍ସିଡେଣ୍ଟ? କାହାର? ଓ ମାଇ ଗଡ୍, କିନ୍ତୁ ରିଙ୍କି ସେ ଏବେ କେଉଁଠି? ତାଙ୍କ କଣ୍ଡିସନ୍ ଠିକ୍ ଅଛି ତ? ସିଟି ହସ୍ପିଟାଲ? ହଁ ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଡକ୍ଟର, ସେ କେମିତି ଅଛନ୍ତି ଡକ୍ଟର? ସେ ଭଲ ହେଇଯିବେ ତ? ଦେଖନ୍ତୁ, ସି ଇଜ୍ ଭେରି ସିରିୟସ୍, ତାଙ୍କ କଣ୍ଡିସନ୍ ବହୁତ ଖରାପ। ଜଣେ ଡକ୍ଟର ହିସାବରେ ମୁଁ ମୋ କର୍ତ୍ତବ୍ୟରେ କେବେ ହେଳା କରୁନି, କିନ୍ତୁ ଭଗବାନ ଯାହା କରିବେ ତାଙ୍କ ଉପରେ ଭରସା ରଖ। ରିଙ୍କି, ଅନନ୍ୟା କେଉଁଠି? ଯାହା ହଉ ସାର୍, ଆପଣ ବି ଆସିଗଲେ, କାରଣ ଏ ଦୁଃସମୟରେ ଆପଣଙ୍କ ଆସିବାଟା ନିହାତି ଜରୁରୀ ଥିଲା। କିନ୍ତୁ ସାର୍, ପ୍ଲିଜ୍ ମୋତେ କ୍ଷମା କରିଦେବେ ମୋରି ପାଇଁ। ରିଙ୍କି? ହଁ ମାନସ, ମୋରି ପାଇଁ ଆଜି ଅନନ୍ୟର ଏ ଅବସ୍ଥା। ମାନେ? ମୁଁ ଅନ୍ୟମନସ୍କ ଭାବରେ ହଠାତ୍ ମୋ ସ୍କୁଟିକୁ ମୁଁ ଡାହାଣକୁ ନେଇଗଲି। ମୁଁ ଜାଣିନଥିଲି ସେପଟୁ ଅନନ୍ୟ ଆସୁଥିଲେ ବୋଲି, ଆଉ ମୋତେ ବଞ୍ଚାଇବାକୁ ଯାଇ ତାଙ୍କ ଗାଡ଼ିଟି ଟ୍ରକ୍ ଦେହରେ ପିଟି ହେଇଗଲା। ପ୍ଲିଜ୍ ପ୍ଲିଜ୍ ମାନସ, ମୋତେ କ୍ଷମା କରିଦିଅ। ଏଇ ତ ଡକ୍ଟର ଆସିଲେଣି। ତାଙ୍କ ଅବସ୍ଥା କେମିତି ଅଛି ଡକ୍ଟର? ଅବସ୍ଥା ତ ସିରିୟସ୍, କିନ୍ତୁ ଏବେ ତାଙ୍କର ସେନ୍ସ ଆସିଛି, ଆଉ ସେ କାହାକୁ ଖୋଜୁଛନ୍ତି। ବର୍ତ୍ତମାନ ଆମେ ତାକୁ ଦେଖା କରିପାରିବୁ ଡକ୍ଟର? ହଁ ସିଓର, ବଟ୍ ବି କସସ୍, ତାଙ୍କ ସହ ବେଶୀ କଥାବାର୍ତ୍ତା କରିବେନି। ଅନନ୍ୟା, ଏ ତୁମର କ'ଣ ହେଲା? ଅନନ୍ୟା ଆଖି ଖୋଲ, ଦେଖ ମୁଁ ତୁମର ସେ ବିଜୟ ଆସିଛି, ଯେଉଁ ବିଜୟକୁ ନେଇ ତମେ ଦିନେ ସ୍ୱପ୍ନ ଦେଖିବା ଶିଖିଥିଲ, ଯେଉଁ ବିଜୟକୁ ନେଇ ତମେ ଦିନେ ବଞ୍ଚିବା ଶିଖିଥିଲ, ମୁଁ ତମର ସେହି ବିଜୟ ଅନନ୍ୟା, ମୁଁ ତମର ସେହି ବିଜୟ। ବିଜୟ, ତମେ ତମେ ଆସିଛ, କିନ୍ତୁ ମୁଁ ଆଉ ବଞ୍ଚିବିନି ବିଜୟ। ଅନନ୍ୟା, ଲା ନା ଅନନ୍ୟା, ତମକୁ ବଞ୍ଚିବାକୁ ହେବ ଅନନ୍ୟା, ମୋ ଅସହାୟତାକୁ ତମକୁ ବୁଝିବାକୁ ହେବ ଅନନ୍ୟା। ଅସହାୟତା କ'ଣ ବିଜୟ, ସତ୍ୟକୁ ସାମ୍ନା କରିବାର ଭୟ ନା ଆଉ କ'ଣ? ଦେଖ ଦେଖ ଅନନ୍ୟା, ମୋତେ ଭୁଲ ବୁଝନି, ଏଦିନ ମୁଁ ମୋ ବାପାଙ୍କୁ। ଥାଉ ବିଜୟ ଥାଉ, ମୁଁ କେବେ ବି ତମକୁ ଭୁଲ ବୁଝିନି, ମୁଁ ତ ତମର ଭଲ ପାଇବାକୁ ନେଇ ବଞ୍ଚିଥିଲି ବିଜୟ, ଯାହା ମୋର ବହୁତ ନିଜର ଥିଲା। ମୁଁ ହାରିଗଲି ଅନନ୍ୟା, ମୁଁ ହାରିଗଲି। ନା ବିଜୟ ନା, ତମେ ସେମିତି କହି ମୋ ଭଲ ପାଇବାକୁ ଦୁର୍ବଳ କରିଦିଅନି। ଆ ପାରୁନି ବିଜୟ, ଆ ବିଜୟ, ମାନସ କୁଆଡ଼େ ଗଲା? ମାନସ କୁଆଡ଼େ ଗଲା ବିଜୟ? ମୁଁ ତୁମ ପାଖରେ ଅଛି ଅନନ୍ୟା, ତୁମ ପାଖରେ ଅଛି ମାନସ। ଏ ଦୁନିଆଟା ଭାରି ବିଚିତ୍ର ନା ରେ, ସିଏ ସ୍ନେହ ମମତାର ମାନେ କ'ଣ ବୁଝେ ନା। ପ୍ଲିଜ୍ ପ୍ଲିଜ୍ ମାନସ, ରିଙ୍କିକୁ ଭୁଲ ବୁଝିବନି, ତାକୁ ଗ୍ରହଣ କରିବ। ମୁଁ ତୁମର ସୁଝି ପାରିଲିନି ଅନନ୍ୟା, ଆଜି ପୁଣି ରିଙ୍କିର ଜୀବନ ବଞ୍ଚାଇବାକୁ ଯାଇ ନିଜେ ମୃତ୍ୟୁକୁ ଆଦରି ନେଲ। ମାନସ ପୁଣି ଋଣ କଥା କହିଲ, ଗୋଟେ ସାଙ୍ଗର ଅର୍ଥ କ'ଣ ତୁମେ ବୁଝିପାରିଲନି? ଠିକ୍ ଅଛି ମାନସ, ଋଣ ଶୁଝିବ ତ? ମୋତେ ଥରେ
ମୋତେ ଥରେ ଦିଦି ବୋଲି ଡାକ। ତୁମର ସବୁ ଋଣ ଶୁଝିଯିବ ମାନସ, ସବୁ ଋଣ ଶୁଝିଯିବ। ଦିଦି ମାନସ, ଆଉ ଥରେ ଦିଦି ବୋଲି ଡାକ। ଦିଦି ଦିଦି, ମୋତେ କ୍ଷମା କରିଦିଅ ଦିଦି। ରିଙ୍କି, ମୁଁ ତୋ ଉପରେ ରାଗିନି ରେ ରିଙ୍କି। ଦିଦି ମାନସ, ମାଉସୀଙ୍କର ଅପରେସନ୍ ହେବା କଥା ନା, ସେଇଥିପାଇଁ ଆଜି ମୁଁ ବ୍ୟାଙ୍କରୁ ଟଙ୍କା ଉଠେଇଥିଲି ରେ। ସେ ଟଙ୍କା ମୋ ଭ୍ୟାନିଟିରେ ଅଛି, ଟଙ୍କା ନେଇଯିବ, ମାଉସୀଙ୍କର ଅପରେସନ୍ କରିବ। ମୁଁ ଯାଉଛି ବିଜୟ। ମାନସ, ମୁଁ ଯାଉଛି। ଦିଦି ସତରେ ଶ୍ରୋତା ବନ୍ଧୁ, ନିଜେ ଦୀପ ପରି ଜଳି ଜଳି ଅନ୍ୟକୁ ସାହାରା ଦେଉଥିବା ମଣିଷଟି ପାଇଁ ଯେ ଦୁନିଆର ସବୁ ଦୁଃଖ ସବୁ କଷ୍ଟ ଅଜାଡ଼ି ହୋଇପଡ଼େ, ଆପଣ ସ୍ପଷ୍ଟ ବୁଝିପାରିଥିବେ ଏହି ନାଟକ ଅନନ୍ୟରୁ। ଏହାକୁ ରଚନା କରିଥିଲେ ମଞ୍ଜୁବାଳା ମିଶ୍ର ଏବଂ ସମ୍ପାଦନା ଶାଲିଗ୍ରାମ ପାତ୍ର, ଆଉ ପ୍ରଯୋଜନା କରିଥିଲେ ଲକ୍ଷ୍ମଣ ପାଲେୟା। ନାଟକଟିର ବିଭିନ୍ନ ଚରିତ୍ରରେ ଥିଲେ ମାନସ ଶାଲିଗ୍ରାମ ପାତ୍ର, ବିଜୟ ବାବୁ, ଭାସ୍କର ଚନ୍ଦ୍ର ମିଶ୍ର, ଡକ୍ଟର ନାରାୟଣ ସାହୁ, ଶ୍ୱଶୁର ତୁଷାର ସାମନ୍ତ, ମ୍ୟାନେଜର ହିମାଂଶୁ ମହାନ୍ତ, ଅନନ୍ୟା ନିରୁପମା ରଣା, ସମୁଦୁଣୀ ଅନୁସୟା ସାହୁ ଏବଂ ରିଙ୍କି ସ୍ମିତା ମିଶ୍ର।